বৈশাখ টাণ খরা লাগে পিন পিন আইসক্রিম ডাক দিয়ে মতে কিন কিন কোন কইলা আইসক্রিম ডাক দিয়ে মতে কিন কিন নাকি মতে কিন কিন জ্যেষ্ঠরে ঝিঙ্কারি ডাকে জ্যেষ্ঠরে ঝিঙ্কারি ডাকে চাষি বুন বুন জগ দেখ পাগ দেখ ধান বুন বুন আষাঢ়রে নুয়া পানি পড়ে ঝড় ঝড় ସମସ୍ତେ ପାଳେ ଧର କଣ କହିଲେ ଆଷାଢ଼ରେ ନୂଆ ପାଣି ପଡେ ଝର ଝର ଶ୍ରାବଣରେ ଚାଷ କାମ ଲାଗେ ତର ତର ତମେ ଧର ଭାଦ୍ରବରେ ଗାଁ ଦାଣ୍ଡ କାଦୁଅରେ ପଚ ପଚ ଆଶ୍ଵିନରେ ଆକାଶଟା ନେଳି ମଚ ମଚ କାର୍ତ୍ତିକରେ ହୁଏ ପୂଜା ବାଣ ଠ ଠ ମାର୍ଗଶିରେ ଚାଷୀ ଆଣେ ଧାନ ଗଦା ଗଦା ପୌଷରେ ଭାରି ଶୀତ କଣ କହିଲା ପୌଷରେ ଭାରି ଶୀତ ଦାନ୍ତ ଟକ ଟକ ମାଘ କଣ କହିଲା ଠକ ଠକ ମାଘ ମାସେ ଅଗି ଜଳା ନିଆଁ ଧପ ଧପ ଫାଲ୍ଗୁନରେ ଆମ୍ବ କଷି କଣ କହିଲା ଫାଲ୍ଗୁନରେ ଆମ୍ବ କଷି ବାସେ ମହ ମହ ଚୈତ୍ରରେ ମଲ୍ଲି ଫୁଲ ବେଙ୍ଗ କହେ ବେଙ୍ଗୁଲିଲ ଡେଇଁ ଫକ୍ ଫକ୍ ବାର ମାସେ ବାରନା ମତେ ରଖ ସମସ୍ତେ ଜାଣିପାରିଲ ଆମର କେତୋଟି 12 ମାସ ହେଲା କଣ କଣ ସେଇଟା ବୈଶାଖ ତାପରେ କଣ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ଵିନ କାର୍ତ୍ତିକ ମାର୍ଗଶିର ପୌଷ ଫାଲ୍ଗୁନ ମାଘ